ଯେତେବେଳେ ଏ ଯୋଉ ବ୍ରହ୍ମଗିରିର ତିନିକୁଦି ଭାର୍ଗବୀ ନଦୀର ଯୋଉ ଭାର୍ଗବୀ ନଦୀଟି ଏଠି ପ୍ରବାହିତ ହେଉଛି ତାରି ଉପରେ ଚଳପ୍ରଚଳ କରିବା ପାଇଁ ପାଖାପାଖି 5ଟି ପଞ୍ଚାୟତର ଇଏ ଏକମାତ୍ର ମାଧ୍ୟମ ଯେ କାଠ ପୋଲ ଏଠି 2013 ମସିହାରୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ବିଜୁ ସେତୁ, କିନ୍ତୁ ଆଜି ଯେହେତୁ ବିଜୁ ସେତୁଟି କାର୍ଯ୍ୟ ଆରମ୍ଭ ହୋଇନାହିଁ, ଶେଷ ହେବା କଥା ଦୂରର କଥା, କାର୍ଯ୍ୟଟି ଆରମ୍ଭ ହୋଇନାହିଁ, ଫଳରେ ଗ୍ରାମବାସୀମାନେ ନିଜ ଉଦ୍ୟମରେ ଯେଉଁ କାଠ ପୋଲଟି ନିର୍ମାଣ କରିଥିଲେ ଏବଂ କାଠ ପୋଲ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାତାୟତ କରୁଥିଲେ ଏବଂ ସେ କାଠ ପୋଲ ଏବେ ଗତ 15 ଦିନ ମାସକ ପୂର୍ବରୁ କାଠ ପୋଲଟି ଦୁଇପଟୁ ଦୁଇଖଣ୍ଡ ଭାଙ୍ଗି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏହାପରେ ଗ୍ରାମବାସୀମାନେ ପୁରୀ ସାତପଡ଼ା ଜାତୀୟ ରାଜପଥ ଅର୍ଥାତ୍ 3ରୁ 4ଟି ପଞ୍ଚାୟତ ଲୋକେ ପୁରୀ ସାତପଡ଼ା ଜାତୀୟ ରାଜପଥ ଗତ 15 ଦିନ ପୂର୍ବରୁ ଅପରୋଧ କରିଥିଲେ। ବିଭାଗୀୟ ଅଧିକାରୀ ପହଞ୍ଚିଲେ, ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ମରାମତି କରାଯିବ, କିନ୍ତୁ ଆଜି ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଫଳରେ ଗୋଟିଏ ଲୋକର ଜୀବନ ଜିଇଥିବାର ଗୋଟିଏ ଆକଳନ ବା ଆଶଙ୍କା ପ୍ରକାଶ ପାଉଛି। ଏଥିପାଇଁ କାରଣ ଗୋଟିଏ ଲୋକଟି ଯେତେବେଳେ ସନ୍ଧ୍ୟା ସମୟରେ ନଦୀ ପାର ହେଉଥିଲେ, ଯଦି ବା ସେ ଜୈନିକ ବ୍ୟକ୍ତିଙ୍କର ପରିଚୟ ବର୍ତ୍ତମାନ ମିଳିବାକୁ ନାହିଁ, ଯାହା ସ୍ଥାନୀୟ ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ ଗୋଟିଏ ଲୋକ ଯେତେବେଳେ ନଦୀ ପାର ହେଉଥିଲା ବିଜୁ ସେତୁ ମାଧ୍ୟମରେ ବା ଅର୍ଥାତ୍ ଏ କାଠ ପୋଲ ମାଧ୍ୟମରେ, ସେତେବେଳେ ଗୋଟିଏ ଲୋକର ଗୋଡ଼ ଖସିଗଲା ଏବଂ ଭାର୍ଗବୀ ନଦୀର ଅକାତକାତ ପାଣି ଭିତରେ କେଉଁଠି ଯେ ଭାସିଗଲା ପତ୍ତା ଖୋଜ ଖବର ମିଳୁନି। ସେପଟେ ବ୍ରହ୍ମଗିରି ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଲୋକଟିକୁ ଖୋଜିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଯେହେତୁ ରାତି ବଢ଼ିଲା ଅଗ୍ନିଶମ ବିଭାଗ ଘଟଣାସ୍ଥଳରୁ ମଧ୍ୟ ଚମ୍ପଟ ମାରିଲା। ସ୍ଥାନୀୟ ଲୋକେ ଅଛନ୍ତି, ସ୍ଥାନୀୟ ଜନପ୍ରତିନିଧି ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମେ ଯୋଉ ସେତୁ ଉପରେ ଆଜ୍ଞା ଛିଡ଼ା ହେଇଛି ଅର୍ଥାତ୍ କାଠ ପୋଲ ଉପରେ ଠିଆ ହେଇଛି, ଇଏ କେତେ ଲୋକଙ୍କ ପାଇଁ ସାହାଯ୍ୟ, ଆଉ ଯୋଉ ଲୋକ ନିଖୋଜ ହୋଇଛି ବର୍ତ୍ତମାନ ସ୍ଥିତି କ'ଣ, ଲୋକର ପତ୍ତା ମିଳିଲାନି ସେମିତି କିଛି? ଲୋକର ପତ୍ତା ତ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ, କିନ୍ତୁ ଏଇ କାଠ ବ୍ରିଜ ଉପରେ 5ଟି ପଞ୍ଚାୟତର ଲୋକ ଏବଂ ଗୋଟେ 5ଟି ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରାୟ 400ରୁ 500 ପିଲା ସେ ସ୍କୁଲରେ ପାଠ ପଢୁଛନ୍ତି।